कौन में तो मार दूसरा अरे सही की तो मुंह में दो में तुझी तुम्हें कौन में मार ଆପଣ ମୋ ଦେଖି ସାରିଲା ପରେ ମୋର ଇଚ୍ଛା ହବ ଆପଣ ଠିକଣା ଜାଣିବାକୁ ଆଉ ଠିକଣା ଜାଣି ସାରିଲା ପରେ ଗୋଟେ ବାର ମନଟା କାନ୍ଦି ଉଠିବ ତା ପିଲାକୁ ଦେଖିବାକୁ ଆଉ ମତେ ବାଧ୍ୟ କରନ୍ତୁନି ମୁଁ ମାରିବି ଆଉ ଯଦି ସେ ସୁଯୋଗ ମୁଁ ତୁମକୁ ଦିଏ କାହିଁକି ଆପଣ ଶୋଇଥିବା ସାପ ନାମରେ ହାତ ମାରୁଛନ୍ତି ଦଂଶନ ସହି ପାରିବେନି ଉଭୟକୁ କଷ୍ଟ ହବ କିଛି ହବନି ବାସ୍ ଭରସା କାହାର କିଛି କାହିଁକି ମୋ କଥା ଟିକେ ଶୁଣନ୍ତୁ ନାଇଁ ତମେ ସେଥିପାଇଁ ଅଧିକ ଅର୍ଥ ଦାବି କରିବ ମୁଁ ତାହା ଦେବା ପାଇଁ ପ୍ରସ୍ତୁତ ଅଛି କି କଥା କହୁଛ ବାବୁ ଏସବୁ କାମରେ ଅର୍ଥର ଆବଶ୍ୟକ ହୁଏନି ମୁଁ କେବଳ ଆନ୍ତରିକତା ତମେ ତ ଯେତେ ସମୟ କଥା ହେବା ଭିତରେ ଆମର କିଛି ଆନ୍ତରିକତା ନାହିଁ କେମିତି ବୁଝେଇବି କାହିଁକି ମୁହଁ ଦେଖିବା ପାଇଁ ଚାହୁଁଛି ଆମ ବାପା ମାମା ପାଇଁ ଯୋଉ ସୌଭାଗ୍ୟ ତମେ ଦେଇଛ ଏଇ ଗୋଟିଏ କଥା ତମେ ମୋର ରଖିବ ଯଦି ତମ ମୁହଁ ନ ଦେଖିବ ମତେ ବିଶ୍ୱାସ କର ମୋ ମନରେ ବହୁତ ବଡ଼ ଅବଶୋଷ ହୋଇଛି ମନା କର ଠିକ ଅଛି ଯଦି ଆପଣଙ୍କର ଏତେ ଜିଦ୍ ତାହେଲେ ଦେଖନ୍ତୁ ଚିଠି ନିଅନ୍ତୁ କି ସର କେଟେରେ ବାଦ